ଚାରେ ପକେଇଲେ କଣ ଚା ବାସ୍ନା ହବ? ହଁ ହଁ, ଗୁର୍ମା ଗୋଟେ ଗୋଟେ ପତ୍ରର ନାଁ ଏବେ ଖାଲି କହିଦବା, କୋଉ ପତ୍ର କଣ? ଏଇଟା ଏଇଟା ହେଲା ଲିମ୍ବ ପତ୍ର, ଏଲା ପଣସ ପତ୍ର, ଏଲା ଦୁଦୁରା ପତ୍ର, ଏଲା ମନ୍ଦାର ପତ୍ର, ଏ ଅଲୋବେରା, ଏ ହେଲା ଅରଖ ପତ୍ର, ଏ ତୁଳସୀ ପତ୍ର, ଏ ପୋଦିନା ପତ୍ର, ଧନିଆ ପତ୍ର, ଏ ଧନିଆ ପତ୍ର, ଏ ପୋଦିନା ପତ୍ର, ଏ ଅରଖ ପତ୍ର, ଏଟା ଭୃଷଙ୍ଗ ପତ୍ରଟା ଗୁର୍ମା, ଗୁର୍ମା ଭୃଷଙ୍ଗ ପତ୍ର, ଗୁର୍ମା ଜାଣିପାରୁନାହାନ୍ତି। ହଁ ଭୃଷଙ୍ଗ ପତ୍ର, ଭୃଷଙ୍ଗ ପତ୍ର, ହଁ ଏ ବେଲ ପତ୍ର, ହଁ ଏ ହେଲା ଦୁବ, ହଁ ଏ ଅମୃତଭଣ୍ଡା ପତ୍ର, ଏ ହେଲା ତେଜ ପତ୍ର, ପିଜୁଳି ପତ୍ର, ଏ ପସାରଣୀ ପତ୍ର, ଏ ହେଲା ପାଲ ପତ୍ର, ଏ ହେଲା ଗଙ୍ଗଶିଉଳି ପତ୍ର, ଏ ହେଲା ଆମ୍ବ ପତ୍ର, ସରିଗଲେ ସବୁ ପତ୍ର, ଜୁଆଣୀ ପତ୍ର। ଗୁର୍ମା ଆଉ ଗୋଟେ ଅଁଳା ପତ୍ର କହିନାହାନ୍ତି, କଲରା ପତ୍ର, ଅଁଳା ପତ୍ର। ହେଇଗଲା, ଦେଖ କେତେ ପ୍ରକାରର ପତ୍ର ଆମେ ଆଜି ଆମେ ଚିହ୍ନିଲେ। ଏବେ ଗୁର୍ମା ଜଣ ଜଣକି ପଚାରିବେ କୋଉ ପତ୍ର ରା ସବୁ କହିବ। ତୁଳସୀ ପତ୍ର, ଆମର ବିଭିନ୍ନ ପ୍ରକାର ପତ୍ରର ପରିଚୟ କରାଯିବ। ଦେଖ ଗୁର୍ମା ଏଠି ବିଭିନ୍ନ ପ୍ରକାର ପତ୍ର ଧରିକି ବସିଛନ୍ତି, ହେଲା। ଗୁର୍ମା ଯୋଉ ପତ୍ର ଦେଖେଇବେ, ତମେ ରଖିଥିବା ପତ୍ରକୁ ନିଜେ ବାହାର କରିକି ଦେଖିବ ଯେ ଗୁର୍ମା କୋଉ ପତ୍ର ଦେଖେଇଲେ, ହେଲା। ଆମେ ଆଜି ଔଷଧୀୟ ପତ୍ର ଆଉ ବିଭିନ୍ନ ପ୍ରକାର ଗଛର ପତ୍ରର ପରିଚୟ କରିବା, ସମସ୍ତେ ଜାଣିବା ଯେ କୋଉ ଗଛର ପତ୍ର କୋଉଟା। ଏବେ ଗୁର୍ମା ଦେଖେଇବେ ଗୋଟି ଗୋଟି କରିକି, ତମେ ମତେ ପତ୍ର ବାହାର କରିକି ଦେଖେଇବ। ସମସ୍ତେ ଲିମ୍ବ ପତ୍ର ବାହାର କର, ଲିମ୍ବ ପତ୍ର ଦେଖାଅ, ଲିମ୍ବ ପତ୍ର, ଲିମ୍ବ ପତ୍ର ବାହାର କର। ଦେଖ ସେ ଯୋଉ ପତ୍ର ବାହାର କରୁଛନ୍ତି, ଦେଖ ସୁନା ପିଲା, ଲିମ୍ବ ପତ୍ର ବାହାର କର, ଦେଖାଅ କୋଉଟା ଲିମ୍ବ ପତ୍ର ବାହାର କରୁନ। ହଁ ନାଇଁ, ଏଇଟା ବେଲ ପତ୍ର, ନିମ ପତ୍ର ଦେଖ କୋଉଠି ଅଛି, ଦେଖା ନିମ ପତ୍ର, ହଁ ଭେରି ଗୁଡ୍, ନିମ ପତ୍ର ଦେଖା, ଏଇଟା କଲର ଏଟା, ହଁ ନିମ ପତ୍ର, ଏଇଟା ଭୃଷଙ୍ଗ ପତ୍ର, ନିମ ପତ୍ର ଦେଖା, ଏଇଟା ନିମ ପତ୍ର, ନିମ ପତ୍ର ଦେଖା, ପୁରା ଦେଖେଇଲେ, ହଁ ତାପରେ ବେଲ ପତ୍ର ଦେଖାଅ, ସମସ୍ତେ ବେଲ ପତ୍ର, ସମସ୍ତେ ଦେଖେଇଲେ ବେଲ ପତ୍ର। ଗୁର୍ମା ସବୁ ବେଲ ପତ୍ର ଦେଖେଇ ଦିଅନ୍ତୁ, ଦେଖା ବେଲ ପତ୍ର, ହଁ ହଁ ଏଇଟା ଆମ୍ବ ପତ୍ର, ବେଲ ପତ୍ର ଦେଖା, ବେଲ ପତ୍ର, ବେଲ ପତ୍ର, ହଁ ଦେଖା, ହଁ ହଁ ବଢିଆ। ଏଇଟା ଦେଖଉନି ବେଲ ପତ୍ର, ଏଇଠି ଅଛି ବା ତମର ବେଲ ପତ୍ର, ନାଇଁ ଏଠି ତମେ ଟିକେ ବେଲ ପତ୍ର ଦେଖେଇଦେଲ, ବେଲ ପତ୍ର ଦେଖାଅ, ଯୋଉଠାରେ ତିନିଟା ପତ୍ର ଲାଗିକି ରହିଥିବ ସେଟା ନିମ ପତ୍ର, ହଁ ଏଇ ଜାଣିଛନ୍ତି ଏଠି ବେଲ ପତ୍ର, ହଁ ହଁ ଏଇଟା ମିଳିଲା ବେଲ ପତ୍ର। ହଉ ଗୁର୍ମା ଆଉ ଗୋଟେ ପତ୍ର ଦେଖାନ୍ତୁ, ଭୃଷଙ୍ଗ ପତ୍ର ସମସ୍ତେ ବାହାର କର, ମାମା ଆମର ଉପମା କଲେ ଭୃଷଙ୍ଗ ପତ୍ର ପକଉଛନ୍ତି, ଖଟା କଲେ ପକଉଛନ୍ତି, ନାଇଁ ହଁ ଦେଖିବା ଏ ଭଉଣୀ ମାନେ ସବୁ ଭୃଷଙ୍ଗ ପତ୍ର ଦେଖା, ହଁ ହଉ ହବନି, ଦେଖିଲ ଭୃଷଙ୍ଗ ପତ୍ର ସମସ୍ତେ ଦେଖା, ଭୃଷଙ୍ଗ ଡାଳ, ହଁ ହଁ ବଢିଆ, ହଁ ଦେଖିବା ଆଣିନ, ଏଇଠି ପାଖ ପିଲାକୁ ଦେଖେଇ ଦିଅ, ଭୃଷଙ୍ଗ ପତ୍ର ଦେଖେଇ ଦିଅ ତାଙ୍କୁ, ଜ୍ୱର ଥଣ୍ଡା, ହଁ ତମ ତୁଳସୀ ପତ୍ର ଦେଖାଅ, ହଁ
हाँ तुलसी पत्र देखो ना आनीच तुलसी पत्र देदेल तुलसी पत्र देखा तुलसी पत्र आम सबुदिन मामा पूजा करुचन एटा पुदीना पत्र सब ओंकार भाई तुम भूल तुलसी पत्र देखा हाँ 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 बढ़िया एटा निम पत्र तुलसी पत्र आस गुरुबा आगे पलैस देखीद समस्ते पुदीना पत्र समय देख दिखे बाटिक चटनी कर गुपचुप पानी मिसे तरकार पकाती धनिया पत्र टेस्ट लगे ना तेज पत्र तेज पत्र देखा तेज पत्र देखा हाँ ये ग्रीन तेज पत्र सुखी गले आम तरकारी फुटे पकोजे ना तेज पत्र किए आज देखा हाँ ये बेल पत्र कलरा पार्टी को कमी लगे अच्छा बाबा सब पान खाती हाँ हजम भी खाद्य भल भाव हजम हम बढ़िया चुट्टी हम दुब घास पूजा भी लगे ना लक्ष्मी सब देवादेवी पूजा विधि ब्लड प्रेशर कमी जीव पिजुली पत्र बाटी खाइले हाँ।